କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର 26ଟି ଗ୍ରାମ ପଞ୍ଚାୟତରେ 30,000 ହେକ୍ଟର ଜମି ରହିଛି। ଗତ ଜୁନ୍ ମାସରେ 177.2 ମିଲିମିଟର ବର୍ଷା ହୋଇଥିବା ବେଳେ ଜୁଲାଇ ମାସରେ 307.3 ମିଲିମିଟର ବର୍ଷା ହୋଇଛି ଏବଂ ଅଗଷ୍ଟ ମାସ 1 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ 113.8 ମିଲିମିଟର ବର୍ଷା ହୋଇଥିବା ସୂଚନା ମିଳିଛି। ଜୁନ୍ରୁ ଅଗଷ୍ଟ ଯାଏଁ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷୀମାନେ ଚାଷ କାର୍ଯ୍ୟରେ ଆଗେଇ ପାରୁନାହାନ୍ତି। ଏହି ବ୍ଲକରେ 2220 ହେକ୍ଟର ଜମିରେ ଧାନ ଚାଷ ହୋଇଥାଏ, କିନ୍ତୁ ଚଳିତ ବର୍ଷ କମ୍ ବୃଷ୍ଟିପାତ ଯୋଗୁଁ ଧାନ ଖରଡ଼ି ବିହୁଡ଼ା ଓ ବେଭସଣରେ ବିଳମ୍ବ ହେବା ଯୋଗୁଁ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। କେସିଙ୍ଗା ବ୍ଲକର ଦେଓଗାଁ, ଅଧମୁଣ୍ଡା, କିକିଆ, ବାଲସି, ସୁରୁଲ ଆଦି ପଞ୍ଚାୟତରେ 1200 ହେକ୍ଟର କପା ଚାଷ ଭଲ ହେଉଥିବା କୃଷି ବିଭାଗ ପକ୍ଷରୁ ଜଣାପଡ଼ିଛି। ଏ ବର୍ଷ ଆଜ୍ଞା ଆମର ଦେଖନ୍ତୁ, ଏଇଟା ଅଷାଢ଼ ମାସରେ ଆମେ ପଲା ପକେଇଥିଲୁ। ଗୋଟେ ବର୍ଷା ହେଲା, ତାପରେ ବର୍ଷା ନେଇ ହେଇ ପୁରା ଖରା ଉପରେ ଖରା ଖରା ଏକା ହେଲା। ସେ ପଲା ଗୁଡ଼ା ସବୁ ମରିଗଲା। ତାପରେ ଧାନ ଯେନ୍ଟା ବି ବୁଣିଥିଲୁ, ସେଟା ଲାଲ ହେଇଗଲା ସବୁ ଧାନ, ଆର୍ ସବୁ ଘାସ, ସବୁ ଘାସ ଏକା ଭର୍ତ୍ତି ହେଇଗଲା। ତାପରେ ଏବେ ଯେତେବେଳେ ବର୍ଷା ହେଇଛେ, ଏବେ ସେ ଘାସ ଉପାଡ଼ବାର ଲାଗି ଲାଷ୍ଟକେ ବର୍ଷା ହେଇଛେ। ବର୍ଷା ହେଲା ପରେ ଏବେ କାଣା ହେଇଛେ, ବହୁତି ଲୋକ ମିଲବାର ନାଇଁ, ଘାସ ବାଛି ପାରୁଛୁ ନାଇଁ, ସବୁ ତ ଘାସ ଚାପିଦେଲା। ଆର୍ ତାପରେ ଏବେ ଯେନ୍ ପଲା ମାନେ ଏବେ ସାର ଦେଇ, ସାର ଦେଲାକେ ଏବେ ପଲା ମାନେ ଟିକେ ଟିକେ ନିଲିଆ ହେଇଆସୁଛେ। ସେଟା କେବେ ହେବା? ଆମେ ଇ ଲଲାର ଧାନ ମାନେ କେବେ ରୋପମୁ ଆର୍ କେବେ ସେ ଧାନ ଚାଷ ହେଇପାରବା? ଚଳିତ ଖରିଫ ଋତୁରେ ଆମ କେସିଙ୍ଗା ବ୍ଲକରେ ଆମେ ପ୍ରାୟ 29,530 ହେକ୍ଟର ଚାଷ ଜମି ବିଭିନ୍ନ ଫସଲରେ ଆମର ପ୍ରୋଗ୍ରାମ କରାଯାଇଛି। ସେଥିମଧ୍ୟରୁ ଆମର ମୁଖ୍ୟତଃ କପା ଫସଲ, ଯେଉଁଟାକି 12,100 ହେକ୍ଟରରେ ଆମର ବର୍ତ୍ତମାନ ଚାଷୀ ଭାଇମାନେ ଅଲରେଡ଼ି ବୁଣି ସାରିଛନ୍ତି ଏବଂ ଫସଲର ଅବସ୍ଥା ବହୁତ ଭଲ ଅଛି। ଫସଲରେ କୌଣସି ପ୍ରକାର କୀଟ ଆକ୍ରମଣ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଦେଇନାହିଁ। ଧାନ ଚାଷ ଟିକେ କେସିଙ୍ଗା ବ୍ଲକରେ କମ୍ ବୃଷ୍ଟିପାତ ହେତୁ ଟିକେ ପ୍ରଭାବିତ ହେଇଥିଲା, କିନ୍ତୁ ଚଳିତ ସପ୍ତାହରେ ଆମେ ଭଲ ବୃଷ୍ଟିପାତ ପାଇବାରୁ ସେସବୁ ମଧ୍ୟ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଚାଷୀମାନେ ବେଉଷଣ ଆଉ ରୁଆ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଆମର ସମୁଦାୟ 9990 ହେକ୍ଟର ଚାଷ ଜମିରେ ଧାନ ଚାଷର ପ୍ରୋଗ୍ରାମ ରହିଛି। ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଆମେ ପ୍ରାୟ 8070 ହେକ୍ଟର ଆମେ ଆଚିଭ୍ କରିସାରିଲୁଣି। ବାକି ଯେଉଁ 1800 ହେକ୍ଟର ଆମର ଅଛି, ସେଇଟା ଆସନ୍ତା ସପ୍ତାହ ଭିତରେ ଆମେ ଆଚିଭ୍